ଭାରତର ଜଣେ ଏମିତିଆ ସନ୍ଥ, ଯିଏକି ପାକିସ୍ତାନ ସହିତ ଆମ ଦେଶର ଯୁଦ୍ଧ ସମୟରେ ନିଜର ପିନ୍ଧିଥିବା କପଡ଼ାକୁ ବି ବିକି ଦେଇଥିଲେ। ଏମିତି ଜଣେ ରାଷ୍ଟ୍ରଭକ୍ତ, ଯାହାଙ୍କର ନାଁ ପୂଜ୍ୟ ବଜରଙ୍ଗ ଦାସ ବାପ୍ପା, ଯାହାଙ୍କୁ ଲୋକମାନେ ପ୍ରେମରେ ଡାକନ୍ତି ପୂଜ୍ୟ ସୀତାରାମ ବାବା। ଆକ୍ଚୁଆଲି ଘଟଣା ହେଉଛି, ଗୁଜୁରାଟର ଗୋଟିଏ ଛୋଟିଆ ଗାଁରେ ବାବା ରୁହନ୍ତି। 1965 ମସିହାରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଥାଏ। ବର୍ଡରରେ ଆମ ସେନା ପାଖରେ ଖାଇବା ପାଇଁ, ମେଡିସିନ ପାଇଁ, ଯୁଦ୍ଧ ପାଇଁ ପଇସା ନଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କଲେ ଆଉ କହିଲେ, ସମସ୍ତେ ଆମ ଇଣ୍ଡିଆନ ଆର୍ମି ପାଇଁ କିଛି ଦାନ କରନ୍ତୁ। ଏ କଥା ପୂଜ୍ୟ ସୀତାରାମ ବାବା ଗୁଜୁରାଟର ଭାବନଗର ଜିଲ୍ଲାର ଗୋଟେ ଛୋଟ ଗାଁରେ ବସି ରେଡିଓରେ ଶୁଣିଲେ। ଆଉ ଶୁଣିଲା ପରେ ଟିକେ ଲେଟ୍ ବି ନ କରି ବାବା ନିଜର ସମସ୍ତ ଜିନିଷ, ଆଶ୍ରମର ଜାଗା ବାଡ଼ି, ବାସନ କୁସନ, ଏମିତିକି ସେ ଯୋଉଥିରେ ରାନ୍ଧିକି ଖାଆନ୍ତି ସେ ବାସନକୁ ବି ନିଲାମ କରିଦେଲେ। ଶେଷରେ ନିଜେ ପିନ୍ଧିଥିବା ଜାମାକୁ ବି ସେ ନିଲାମ କରିଦେଲେ। ଆଉ ସମସ୍ତ ପଇସାକୁ ନେଇ ସେଠାରେ ଥିବା ସେ ସମୟର କଲେକ୍ଟରଙ୍କୁ ଦେଇଦେଲେ ଆଉ ସବୁ ପଇସାକୁ ଆମ ଆର୍ମିଙ୍କୁ ଡୋନେଟ୍ କରିଦେଲେ। ତ ତାପରେ ଲୋକମାନେ ପଚାରିଲେ, କହିଲେ, ବାବା, ଆପଣ ତ ସବୁ ଦେଇଦେଲେ, ଆପଣ ଚଳିବେ କେମିତି? ସେତେବେଳେ ବାବା ଦିପଦ କଥା କହିଥିଲେ। କହିଲେ, ସାଧୁ ସନ୍ଥ ଫକୀର ଆମେ ପରେ, କିନ୍ତୁ ପ୍ରଥମେ ଆମେ ରାଷ୍ଟ୍ରଭକ୍ତ। ସେଥିଲାଗି ବୋଧେ ଆଜି ଗୁଜୁରାଟରେ ବାବାଙ୍କର ଭକ୍ତମାନେ ବାବାଙ୍କର 17,000 ମନ୍ଦିର ବନେଇଛନ୍ତି। ଆଉ ଏବେ ବି କିଛି ମନ୍ଦିରରେ ପର ଡେ ଭେଦଭାବ ନାହିଁ, ମୁକ୍ତ ମାନେ ଫ୍ରିରେ 10,000 ଲୋକ ଖାଉଛନ୍ତି। ଇଏ କୌଣସି ଡୋନେସନ ନୁହଁ। ବାବାଙ୍କର ଭକ୍ତ ଆଉ ଜଣେ ରାଷ୍ଟ୍ରଭକ୍ତକୁ ଭଲ ପାଇବା ଲୋକ ଗୁଜୁରାଟରେ ବାବାଙ୍କର 17,000 ମନ୍ଦିର ବନେଇଛନ୍ତି। ଏଇଭଳି ସନାତନ ଧର୍ମର ସାଧୁ ସନ୍ଥଙ୍କୁ ନମସ୍କାର କରିବା କଥା। ଭିଡ଼ିଓକୁ ଏତେ ସେୟାର କରନ୍ତୁ। ଆମ ସାଧୁ ସନ୍ଥଙ୍କ ବିଷୟରେ ଯାହା ତ ଆମେ ଜାଣିଲେ, ଏ ଯୋଉ ରାଷ୍ଟ୍ରଭକ୍ତ ଆମର ବାବା ପୂଜ୍ୟ ସୀତାରାମ ବାବାଙ୍କୁ ଘରେ ଘରେ ଜାଣିବା ଦରକାର। ଜୟ ଜଗନ୍ନାଥ, ଜୟ ଭାରତ।